ନୂଆପଡ଼ାରେ ଚାଞ୍ଚଲ୍ୟ ବିଚ୍ ରାସ୍ତା ଉପରେ ଦୁଇ ଜଣ ଯୁବତୀଙ୍କୁ ଛୁରା ମାଡ଼ କରିଛି ଯୁବକ। ବୋଡେନ୍ ବଜାର ଛକରେ ଘଟିଯାଇଛି ଏପରି ଅଭାବନୀୟ ଘଟଣା। ଯୁବତୀଙ୍କୁ ଛୁରା ମାଡ଼ କରିଥିବା ଅଭିଯୁକ୍ତ ଲଳିତ ନାୟକକୁ ଗିରଫ କରିଛି ବୋଡେନ୍ ପୋଲିସ। ତେବେ ପ୍ରେମ ନିବେଦନ କରି ଅସଫଳ ହେବାରୁ ଯୁବକ ଜଣକ ଯୁବତୀମାନଙ୍କୁ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ନୂଆପଡ଼ାରେ ବିଚ୍ ରାସ୍ତା ଉପରେ ଦୁଇ ଜଣ ଯୁବତୀଙ୍କୁ ଛୁରାମାଡ଼ କରିଛି ଯୁବକ। ବୋଡେନ୍ ବଜାର ଛକରେ ଘଟିଯାଇଛି ଏପରି ଅଭାବନୀୟ ଘଟଣା। ଯୁବତୀଙ୍କୁ ଛୁରାମାଡ଼ କରିଥିବା ଅଭିଯୁକ୍ତ ଲଳିତ ନାୟକକୁ ପୋଲିସ ଗିରଫ କରିଛି। ତେବେ ପ୍ରେମ ନିବେଦନ କରି ଅସଫଳ ହେବାରୁ ଯୁବକ ଜଣକ ଯୁବତୀମାନଙ୍କୁ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏ ଅସଫଳ ପ୍ରେମିକର ଯେଉଁ ଉନ୍ମତ୍ତ କାଣ୍ଡ ଘଟିଛି, ଯେଭଳି ଭାବରେ ପ୍ରେମରେ ଅସଫଳ ହେବାରୁ ଦୁଇ ଜଣ ଯୁବତୀଙ୍କୁ ଛୁରାମାଡ଼ କରିଛି ପୋଲିସ, ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତା ସହିତ ଅଭିଯୁକ୍ତ ଲଳିତ ନାୟକକୁ ମଧ୍ୟ ଗିରଫ କରିଛି ପୋଲିସ। ପ୍ରେମ ନିବେଦନ କରି ଅସଫଳ ହେବାରୁ ଲଳିତ ଯୁବତୀମାନଙ୍କୁ ଛୁରୀରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ଦୁଇ ଯୁବତୀଙ୍କର ଚିତ୍ର, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ କିଭଳି ଭାବରେ ଆକ୍ରମଣ କରିଛି ଲଳିତ ନାୟକ ସେ ଯୁବକ ଜଣକ। ପ୍ରେମ ନିବେଦନ କରିଥିଲା କିନ୍ତୁ ଏଥିରେ ଅସଫଳ ହେବାରୁ ସେ ଯେଭଳି ଭାବରେ ଏହି କାଣ୍ଡ ଘଟାଇଛି ଏବଂ ଦେଖିବା କି ସେମାନେ ଦୁଇ ଜଣ ଯୁବତୀ ଏବଂ ସେମାନଙ୍କ ମୁହଁକୁ ଆକ୍ରମଣ କରିଛି, ହାତକୁ ଆକ୍ରମଣ କରିଛି ପୋଲିସ। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଛାନବିନ ଜାରି ରଖିଛି। ତା ସହିତ ଅଭିଯୁକ୍ତ ଯିଏକି ଲଳିତ ନାୟକ ତାକୁ ମଧ୍ୟ ଗିରଫ କରିଛି। ପ୍ରେମ ନିବେଦନ କରି ବିଫଳ ହେବାରୁ ଏଭଳି ଗୋଟେ କାଣ୍ଡ ଘଟାଇଛି ଯୁବକ ଲଳିତ ନାୟକ। ରାସ୍ତା ଉପରେ ଦୁଇ ଯୁବତୀଙ୍କୁ ଛୁରା ମାଡ଼, ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।